ଆପଣମାନେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ବାବୁସାନଙ୍କ ନାଁ ନିଶ୍ଚୟ ଶୁଣିଥିବେ। ସେ ଏକାଧାରରେ ଜଣେ ଅଭିନେତା ଓ ଗାୟକ ଅଛନ୍ତି। ସେ ଓଡ଼ିଆ ଫିଲ୍ମର ପ୍ରସିଦ୍ଧ ଅଭିନେତା ଉତ୍ତମ ମହାନ୍ତି ଓ ପ୍ରସିଦ୍ଧ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କ ଏକମାତ୍ର ପୁତ୍ର। ତାଙ୍କର ପ୍ରକୃତ ନାଁ ତନ୍ମୟ ମହାନ୍ତି ଓ ଡାକ ନାଁ ବାବୁ। ସେ 30 ଜୁଲାଇ 1989 ମସିହାରେ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। ସେ ଡି.ଏ.ଭି. ପବ୍ଲିକ୍ ସ୍କୁଲରୁ ସ୍କୁଲ ଶିକ୍ଷା ସମାପ୍ତ କରିବା ପରେ କିଟ୍ ୟୁନିଭର୍ସିଟିରେ କଲେଜ ଶିକ୍ଷା ହାସଲ କରିଥିଲେ। ଗୋଟିଏ ଅଭିନେତା ଘରେ ଜନ୍ମ ହୋଇଥିବାରୁ ପିଲାଟି ଦିନୁ ତାଙ୍କୁ ଅଭିନୟ ଓ ସଙ୍ଗୀତ ଶିକ୍ଷା ଦିଆଯାଇଥିଲା। ସ୍କୁଲରେ ପଢ଼ୁଥିବା ସମୟରେ ସେ ବିଭିନ୍ନ ସଙ୍ଗୀତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପୁରସ୍କୃତ ମଧ୍ୟ ହୋଇଥିଲେ। ସମସ୍ତେ ଭାବିଥିଲେ ସେ କେବଳ ଜଣେ ଗାୟକ ହେବେ, କିନ୍ତୁ ପ୍ରସିଦ୍ଧ ନିର୍ଦ୍ଦେଶକ Har Pattnaik film Romeo the lover ବୟ'ରେ ବାବୁସାନଙ୍କୁ ଅଭିନୟର ସୁଯୋଗ ଦେଲେ। ଏହି ଫିଲ୍ମରେ ସେ ବେଶ୍ ସୁନ୍ଦର ଅଭିନୟ କରିଥିଲେ ଓ ନିଜ ଚରିତ୍ରକୁ ବେଶ୍ ସୁନ୍ଦର ଭାବେ ଉପସ୍ଥାପନ କରିଥିଲେ। ଏହାପରେ ବାବୁସାନ ଆଉ ପଛକୁ ଫେରି ଚାହିଁନାହାନ୍ତି। ସେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଫିଲ୍ମରେ ଅଭିନୟ କରିଛନ୍ତି। ତାଙ୍କର ଚର୍ଚ୍ଚିତ ଫିଲ୍ମଗୁଡ଼ିକ ହେଲା ଲଭ୍ ପାଇଁ କୁଛ୍ ଭି କରେଗା, ଆଖିରେ ଆଖିରେ, ଲୋଫର, ତୋ ଆଖିରେ ମୁଁ, ଚକୋଲେଟ୍, ଦୋସ୍ତି, ସଞ୍ଜୁ ଆଉ Sanjana, love connection, sister Sridevi, love master, love station ଇତ୍ୟାଦି। ସେ 6 ଜୁଲାଇ 2014 ମସିହାରେ ତାଙ୍କର ଗାର୍ଲଫ୍ରେଣ୍ଡ ତୃପ୍ତି ଶତପଥୀଙ୍କୁ ବିବାହ କରିଛନ୍ତି। ବାବୁସାନ ଜିତିଥିବା ଆୱାର୍ଡ ଗୁଡ଼ିକ ହେଲା Tarang cine award, Odia Filmfare award ଓ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ। ଏ ହେଲା ପ୍ରସିଦ୍ଧ ଅଭିନେତା ବାବୁସାନଙ୍କ ସଂକ୍ଷିପ୍ତ ଜୀବନୀ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।